ହରି ଓମ୍, ଓମ୍ ନମଃ ଶିବାୟ। ଆଜି ଆମେ ଜାଣିବା ଅଁଳାର ନବମୀ ଦିନ ଦୀପଦାନ ବା ଅଁଳା ଦୀପଦାନ କଲେ କି ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ। ଯଦି ଆପଣ ଲକ୍ଷେ ଦୀପଦାନ କରୁଛନ୍ତି, ତାହେଲେ ଯେତିକି ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ, ଗୋଟେ ଅଁଳାର ଦୀପଦାନ କଲେ ତା ସେତିକି ବି ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ। ସେଥିପାଇଁ ପ୍ରଥମେ ଗୋଟେ ଅଁଳା ନେବେ, ଅଁଳାକୁ ପଛପଟ ତାର କାଟିକି ଏମିତି ଖାଲ କରିନେବେ। ଖାଲ କରିସାରିଲା ପରେ ତା ଦେହରେ ଘିଅର ବାତି ଲଗାଇଦେବେ, ତା ଦେହରେ ହଳଦୀ ଚନ୍ଦନ ସିନ୍ଦୁର ଦେଇ ଟିକେ ପୂଜା କରିନେବେ। ପୂଜା କରିସାରିଲା ପରେ ଦୀପଦାନ କରିବେ। ପ୍ରଥମେ ଆପଣଙ୍କ ନିଜ ଘର ମନ୍ଦିରରେ ଦୀପଦାନ କରିବେ, ନାହିଁ ତ ଆପଣ ଚାହିଁଲେ ଘର ପାଖ ମନ୍ଦିରରେ କରିପାରିବେ, ତୁଳସୀ ମୂଳେ କରିପାରିବେ, ଅଁଳା ଗଛ ମୂଳେ କରିପାରିବେ, ଆଉ ବେଲ ଗଛ ମୂଳେ କରିପାରିବେ। ଯେକୌଣସି ଦେବବୃକ୍ଷ ଅଛି, ସବୁ ମୂଳରେ କରିପାରିବେ। ଅଁଳାର ଦୀପଦାନ ଏମିତି ଅଁଳା ନବମୀ ଦିନ କଲେ ବହୁତ ଶୁଭ ଫଳ ପ୍ରାପ୍ତି ମିଳିଥାଏ। ଅକ୍ଷୟ ନବମୀ ଅଁଳା ନବମୀକୁ କୁହାଯାଏ। ସେଦିନ ଯେକୌଣସି ବି ଆପଣ ପୂଜା ବ୍ରତ କିଛି ବି ଧାର୍ମିକ କାମ କରନ୍ତି, ତା ଅକ୍ଷୟ ରହିଥାଏ, ସେ କେବେ ଖଣ୍ଡିତ ହୋଇନଥାଏ। ଅକ୍ଷୟ ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଁଳାର ଦୀପଦାନ